ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ରକି ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବାବୁଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଦମଦାରିଆ ଭିଡ଼ିଓରେ। ସୋ ଗାଇଜ୍, ଆପଣମାନେ ସମସ୍ତେ ଜାଣିଥିବେ ଉତ୍କଳ ୱାରିଅର୍ ଚମ୍ପିଅନସିପ୍, ଯାହାକି 15 ଜାନୁଆରୀରୁ ଷ୍ଟାର୍ଟ ହେବାର ଥିଲା, ତାହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ହେଉଛି ଉତ୍କଳ ୱାରିଅର୍ ଚମ୍ପିଅନସିପ୍ର ଲିଗ୍ ମ୍ୟାଚ୍, ପ୍ରଥମ ଲିଗ୍ ମ୍ୟାଚ୍। ତ ଏହି ପ୍ରଥମ ଲିଗ୍ ମ୍ୟାଚ୍ରେ ଦୁଇ ଶକ୍ତିଶାଳୀ ଟିମ୍, ଯେକୁ ହେଉଛନ୍ତି କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ, ଦୁଇ ଶକ୍ତିଶାଳୀ ଟିମ୍ ଫାର୍ଷ୍ଟ ଲିଗ୍ ମ୍ୟାଚ୍ରେ ପରସ୍ପର ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିବା। ଆଉ ଗୋଟେ କଥା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ, ଦରକାର ଚ୍ୟାନେଲ୍ଟିକୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବି ବହୁତ ସାରା ସ୍ଲଟ୍ ଫାଙ୍କା ଅଛି, ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ଟୁର୍ଣ୍ଣାମେଣ୍ଟରେ ଆସି ପାର୍ଟିସିପେଟ୍ କରନ୍ତୁ। ନମ୍ବର ୱାନ୍ ଟିମ୍ ଯିଏକି କେନ୍ଦ୍ରାପଡ଼ା ପଟରୁ ଅଛନ୍ତି, ଆଇ ଆମ୍ ବଟ୍, ଅର୍ ତାଙ୍କ ସହିତ ଅଛନ୍ତି ଏସ୍କେ ଅଂଶୁବଣ୍ଡ, ତାଙ୍କ ସହିତ ଅଛନ୍ତି ରୋନି ଟୋନି ଅର୍ ଟିମ୍ ମିଟୁ, ଏବଂ ଅପୋନେଣ୍ଟରେ ଟିମ୍ ଢେଙ୍କାନାଳ ପଟରୁ ଅଛନ୍ତି ଏମ୍ ବଟ୍, ତାଙ୍କ ସହିତ ବିଜି ସାଇଲେଣ୍ଟ, ତାଙ୍କ ସହିତ ଅଛନ୍ତି ବିଜି କିଙ୍ଗ ଆଉ ବିଜି ମୁସ୍କାନ। Thank you.
ଗାଇଜ୍, ମୋ ଦେହ ଟିକିଏ ସାମାନ୍ୟ ଖରାପ ଥିବାରୁ ମଝିରେ ମ୍ୟୁଜିକ୍ ଆଡ଼୍ କରିଦେଲି, ଫୁଲ୍ କମେଣ୍ଟ୍ରି କରିବା ସମ୍ଭବ ନଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଟିମ୍ କେନ୍ଦ୍ରାପଡ଼ା ଯିଏକି ଗୋଟେ ରାଉଣ୍ଡ ଜିତିଛି, ଅର୍ ସେପଟରେ ଟିମ୍ ଢେଙ୍କାନାଳ ଅଲରେଡ଼ି 6 ରାଉଣ୍ଡ ବାଜି ମାରିସାରିଛି। ତ ପାଖାପାଖି ଲାଷ୍ଟ ରାଉଣ୍ଡ ଆସି ପହଞ୍ଚି ସାରିଲାଣି। ଅର୍ ଏଥିମଧ୍ୟରେ 1 vs 2 ସିଚୁଏସନ୍। ଟିମ୍ କେନ୍ଦ୍ରାପଡ଼ା ପଟରୁ ଅଛନ୍ତି ରୋନି ଟନି, ଅର୍ ତାଙ୍କ ସାମ୍ନାରେ ଅଛନ୍ତି ଏମ୍ ବର୍ଡ଼ଙ୍କ ସହିତ ବିଜି କିଙ୍ଗ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବହୁତ ବଢ଼ିଆ ଶାନଦାର କୋସିସ ଚଲାଇଛନ୍ତି, ନିଜ ପ୍ରାଣପ୍ରାଣ ଚେଷ୍ଟା ଚଲାଇଛନ୍ତି। ଅରେ ଭାଇ ସାହେବ, ଏଥିମଧ୍ୟରେ ଏହି ବୁମ୍ବାମରେ ଟୋଟାଲି ଉପରେ ଫାଷ୍ଟ ଲିଗ୍ ମ୍ୟାଚ୍ରେ ବାଜି ମାରି ନେଇଛି ଟିମ୍ ଢେଙ୍କାନାଳ। ଟିମ୍ କେନ୍ଦ୍ରାପଡ଼ାକୁ ଫାଷ୍ଟ ଲିଗ୍ ମ୍ୟାଚ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଟିମ୍ ଢେଙ୍କାନାଳ। ତ ଗାଇଜ୍, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ଟୁର୍ଣ୍ଣାମେଣ୍ଟରେ ଜଏନ୍ କରନ୍ତୁ।